ମୁଁ ଏଡିଏମ୍ ଜେନେରାଲ, କଟକ। ସାର୍, ଏବେ ଯେଉଁ ନୂତନ ପଞ୍ଜୀକରଣ କରାଯାଉଛି ଭୋଟର I card, ତା ଉପରେ କ'ଣ ଆପଣଙ୍କ ମତଦାନ? ଦେଖନ୍ତୁ, ଆମର ପ୍ରତିବର୍ଷ ଭୋଟର ତାଲିକା ଯେଉଁଟା ଅଛି ଆମର, ତାର ସଂକ୍ଷିପ୍ତ ସଂଶୋଧନ ପ୍ରତିବର୍ଷ ହୁଏ। ଆଉ ସାଧାରଣତଃ ଅକ୍ଟୋବର ମାସେ ଆରମ୍ଭ ହୁଏ ଏବଂ ସେଇଟା ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲେ। ଚଳିତ ବର୍ଷ ମଧ୍ୟ ଆକର୍ଡ଼ିଙ୍ଗଲି ଆମର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ଆମର ଚାଲୁ ରହିଛି। ଗତକାଲିଠୁ ଆରମ୍ଭ ହେଇଛି। ଆମର ଡ୍ରାଫ୍ଟ ପବ୍ଲିକେସନ୍ ଗତକାଲି ହେଇଛି ଆଉ ଏଇଟା ଆମର ଚାଲିବ, 28/11/2024 ପର୍ଯ୍ୟନ୍ତ ରହିବ। ତାରି ଭିତରେ ଯେଉଁ ବ୍ୟକ୍ତି ବିଶେଷ, ଯେଉଁମାନେ 18 ବର୍ଷ କିମ୍ବା ତା ଉର୍ଦ୍ଧ୍ୱ ହେଲେଣି, ସେମାନେ ନିଜ ନାଁ ପଞ୍ଜୀକରଣ ପାଇଁ ଆମର ଯେଉଁ ପ୍ରେସକ୍ରାଇବ୍ ଫର୍ମ ଅଛି, 6 ନମ୍ବର ଫର୍ମ, ସେଥିରେ ଆବେଦନ କରିପାରିବେ। ତା ପାଇଁ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ସେମିତି ଯାହାର ନାଁ ଯଦି କାଟିବାର ଅଛି, ଯେ ଯେଉଁ ବ୍ୟକ୍ତି ମୃତ୍ୟୁ ହୋଇଯାଇଛି କିମ୍ବା ଅନ୍ୟ କେଉଁ ଜାଗାକୁ ସିଫ୍ଟିଂ ହେଇଯାଇଛନ୍ତି, ତାଙ୍କର ନାଁ ସେ ଭୋଟର ତାଲିକାରୁ କାଟିବା ପାଇଁ ହେଲେ 7 ନମ୍ବର ଫର୍ମ ଅଛି ଏବଂ ଯାବତୀୟ ସଂଶୋଧନ କିମ୍ବା ଅନ୍ୟ କୌଣସି ଜାଗାକୁ ସିଫ୍ଟିଂ କରିବା ପାଇଁ ହେଲେ 8 ନମ୍ବର ଫର୍ମର ବ୍ୟବସ୍ଥା ଅଛି। ସେଥିରେ ସେମାନେ ସବୁଯାକ ଫର୍ମ ଅନଲାଇନ୍ରେ ସେମାନେ ପ୍ରୋସେସ୍ କରିପାରିବେ। ତା ପାଇଁ ୟୁଜର୍ସ ଫ୍ରେଣ୍ଡଲି ଆପ୍ ମାନ ଅଛି। ତା ଭିତରୁ ଭୋଟ ଯେଉଁଟା ଆମର ମୋବାଇଲ ଆପ୍, ଯେଉଁଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ସେ ନିଜ ନାଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ସେଥିରେ କରିପାରିବେ। ଆମେ ଆଶା କରୁଛୁ ଯେ ଚଳିତ ବର୍ଷ ଆମର ସଂଶୋଧନ ପ୍ରକ୍ରିୟାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିବୁ। ତା ଏଇ ଯେଉଁ ପ୍ରକ୍ରିୟା ଯେଉଁ ଚାଲିବ, ତାର ଟାଇମ୍ ପିରିୟଡ଼ ଅଛି 28/11 ପର୍ଯ୍ୟନ୍ତ। ତାପରେ ଯାହା ବି କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଆସିଥିବ, ତାକୁ ଡିସ୍ପୋଜାଲ୍ କରିବା ପାଇଁ ମଧ୍ୟ ସମୟ ସୀମା ଧାର୍ଯ୍ୟ ହେଇଛି। ତାପରେ ଆମର 1/1/2025 ପର୍ଯ୍ୟନ୍ତ ଯେଉଁମାନଙ୍କର 18 ବର୍ଷ ହେଉଥିବ, ସେମାନେ ଭୋଟର ତାଲିକାରେ ସଂଶ୍ଳିଷ୍ଟ ହେଇପାରିବେ। ତା ବାଦ ଆମର ଯାହା ପ୍ରକ୍ରିୟା ଅଛି, ଯେମିତିକି ଇଲେକ୍ଟ୍ରାଲ୍ ରୋଲ୍ର ହେଲ୍ଥ ଇତ୍ୟାଦି ଆମେ ଆସେସମେଣ୍ଟ କରିବା ଥାଉ, ସେମାନେ ଆମେ କରିବୁ। କିଛି ମୂଲ୍ୟ, ମାନେ ଚାର୍ଜେସ୍ ଲାଗୁଛି କି ଏଥିପାଇଁ ନା ନିଶ୍ଚିତ? ନାଇଁ, ଏଥିରେ କୌଣସି ଚାର୍ଜେସ୍ ନାହିଁ। ଏଇଟା ଲୋକମାନେ ନିଜେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଇଭେନ୍ ଯଦି ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେନି, ସେମାନେ ନିକଟସ୍ଥ ତାଙ୍କର ବିଏଲ୍ଓଙ୍କ ପାଖକୁ ଗଲେ ସେମାନେ ମଧ୍ୟ ସାହାଯ୍ୟ କରିବେ। ତାକୁ ଅନଲାଇନ୍ରେ କେମିତି ଆପ୍ଲାଏ କରାହେବ, ସେଇଟା ସେମାନେ ତାଙ୍କୁ ସେ ଆପ୍ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନେ ଜାଣିଛନ୍ତି ଏବଂ ଲୋକମାନଙ୍କୁ ବି ଆକର୍ଡ଼ିଙ୍ଗଲି ତାକୁ କରିବା ପାଇଁ ସାହାଯ୍ୟ କରିପାରିବେ। ଯେଉଁମାନେ ନାଁ ଚେଞ୍ଜେସ୍, ଯେଉଁମାନଙ୍କର ଭୋଟର I କାର୍ଡ଼ରେ କିଛି ଭୁଲ ଥିବ ତ କରେକ୍ସନ୍ ବି କରିପାରିବେ? ହଁ, କହିଲି ବା, ଯେଉଁଟା ଆମର ଯାବତୀୟ କରେକ୍ସନ୍ସ ହେଲା, ଯାହା ଚେଞ୍ଜେସ୍ ଆଣିବାର ଅଛି, ଯାହା ମନେ କରନ୍ତୁ ନାଁରେ କିଛି ଭୁଲ ଅଛି କି ରିଲେସନ୍ରେ କିଛି ଭୁଲ ଅଛି କି ତାଙ୍କର ଜେଣ୍ଡରରେ କିଛି ଭୁଲ ଅଛି, ବୟସରେ କିଛି ଭୁଲ ଅଛି, ଯାବତୀୟ କରେକ୍ସନ୍ ଫର୍ମ ନମ୍ବର 8ରେ ସେମାନେ କରିପାରିବେ। Thank you, thank you. Thank you.